ଆରେ ବସିଆ ଓ ତୁ ଛାତ ପକେଇଲୁ? ଆ ସିମେଣ୍ଟ ଗୁଡ଼ା ତ ସବୁ ଫୁର୍ସି ଗଲା, ଆଉ ପକେଇମି କ'ଣ? ଆଉ ହ୍ୟାଲୋ ବାବୁଲା ଜେନା, ଆମର ଗୋଟେ ଭାଇଟା ଓଡ଼ିଆ ହବ, ସେ ତାର ଆକ୍ଚୁଆଲି 35 ଖଣ୍ଡ ସିମେଣ୍ଟ ବସ୍ତା ରହିଯାଇଛି, ବୁଝିପାରିଲ ନା? ହଁ, ଏ ପୁରୁଣା 35ଟା ନେଇଯାଉ, ନୂଆ 35ଟା ଦେଇଦେବ ଆଉ। ରହିଲି ରହିଲି। ଇଏ ବାବୁଲା ଆଉ ଇଏ ଖରାପ ସିମେଣ୍ଟ ଗୁଡ଼ା ବଦଳେଇକି ଭଲ ସିମେଣ୍ଟ କ'ଣ ମାଗଣାରେ ସେ ଦେଇଦେବ? ଇଏ ପୁରୁଣାରେ କରୁ କି ନୂଆରେ କରୁ, ପୋଲଟା ତ ତିଆରି ହବ ନା। ହଁ, ସେ ପୁରୁଣା ଗୁଡ଼ା ନେଇକି ତିଆରି କରୁ।